ନମସ୍କାର ବନ୍ଧୁଗଣ। ଉପନ୍ୟାସ ଗଳ୍ପ କାହାଣୀ ପର୍ଯ୍ୟାୟରେ ଆମେ ଶୁଣିବାକୁ ଯାଉଛି ଶ୍ରୀ ନନ୍ଦକିଶୋର ବଳଙ୍କ ଲିଖିତ କାହାଣୀ କନକଲତା। ଆସନ୍ତୁ ଶୁଣିବା। ଶୀତକାଳ ପ୍ରଭାତ ହୋଇଅଛି। ଶିଶୁମାନେ ପ୍ରଭାତରୁ ଉଠି ଫୁଲ ତୋଳୁଛନ୍ତି। କେହି କେହି ଦୌଡ଼ୁଛନ୍ତି। ଦୌଡ଼ିଲେ ଶୀତ ଊଣା ହୁଏ। ଏ ବୈଜ୍ଞାନିକ ତତ୍ତ୍ୱ ଶିଶୁମାନଙ୍କୁ ଜଣା ନାହିଁ। ସେମାନେ ପ୍ରବୃତ୍ତି ପରିଚାଳିତ ହୋଇ ଦୌଡ଼ୁଛନ୍ତି। ଦେଖୁ ଦେଖୁ ଖରା, ବରଗଛ, ତାଳଗଛ ଅଗରୁ ଖସି ପିଢ଼ା ବାଡ଼ ଶେଷକୁ ହୀରାପୁରର ବଜ୍ରଧର ହରିଚନ୍ଦନଙ୍କ ଦାଣ୍ଡ ପାଭାଗ ଓ ବାଡ଼ିଆଡ଼ ଓଡ଼ି ତଳେ ପଡ଼ିଲା। ଦୁଇଆଡ଼େ ଦୁଇ ଲୀଳା ଲାଗିଗଲା। ଦାଣ୍ଡରେ ପୁରୁଷ ମେଳା ଓ ବିଲବାଡ଼ି କଥା, ବାଡ଼ିଆଡ଼େ ସ୍ତ୍ରୀ ସଭା ଓ ଘର କଥା। ଏକ ଗଦ୍ୟ, ଅନ୍ୟଟି ରସମୟୀ କବିତା। ଏକ କର୍ମ, ଅନ୍ୟଟି ପ୍ରୀତି। ଏକ ଉତ୍ତୁଙ୍ଗ ପର୍ବତ, ଅନ୍ୟଟି କଳନାଦିନୀ ତରଙ୍ଗିଣୀ। ପାଠକ ଅବଧାନଙ୍କ ଦୃଷ୍ଟି କେଉଁ ଆଡ଼କୁ ପ୍ରଥମେ ଆକୃଷ୍ଟ ହେଉଅଛି? ଆମ୍ଭେମାନେ ବାଡ଼ିଆଡ଼ କଥା ଆଗେ କହିବୁ। ଚାକରାଣୀ ପାଟ ବାସନ ମାଜୁଛି। ମାଜୁ ମାଜୁ ତାହାର ପୂର୍ବପୁରୁଷ ମନ୍ଥରାର ଅନୁକରଣ କରି ଛିଦ୍ର କଥା କହୁଛି। ଯାହା ଘରେ କଳି କଜିଆ ନାହିଁ ସେ ସିନା ଚାକରାଣୀ ରଖେ। ଆଗେ ବୋହୂମାନେ କଂସା ବାସନ ମାଜୁଥିଲେ। ଏବେ ମଧ୍ୟ ନଥିଲା ଘରର ବୋହୂ ଝିଅମାନେ ବାସି ପାଇଟି ଛାଡ଼ି ନାହାନ୍ତି। କିନ୍ତୁ ହରିଚନ୍ଦନଙ୍କ ଘର ପରି ବଡ଼ ଘରେ ଚାକରାଣୀ ନୋହିଲେ ନୁହେଁ। ଅବସ୍ଥାନୁସାରେ ବ୍ୟବସ୍ଥା ସିନା। ସମ୍ଭ୍ରାନ୍ତ ପରିବାରର ନବବଧୂମାନେ ଗୃହକର୍ମ କଲେ ଛାନ୍ଦ, ପୋଥି ବା ଉପନ୍ୟାସ ପଢ଼ିବ କିଏ? ଥାଉ ସେ କଥା। ହରିଚନ୍ଦନଙ୍କର ତିନି ବୋହୂ। ସାନ ପୁଅର ବିବାହ ହୋଇନାହିଁ। ଗୋଟି ଗୋଟି କରି ସମସ୍ତେ ଆସି ମିଳିଲେ। କେହି ଗଇଁଠା ପାଉଁଶ, କେହି କଅଁଳ ପିଜୁଳି ପତ୍ର, କେହି ଅବା ସାହାଡ଼ା ଦାନ୍ତକାଠି ଘେନି ଦାନ୍ତ ଘଷି ବସିଲେ। ଗୁଡ଼ାଖୁ ଯାଏ ଯାଇନାହିଁ। ଯିବାକୁ କେତେ ବାଟ? ହରିଚନ୍ଦନଙ୍କ ଘରଣୀ ଆସି କହିଲେ, ଆଜି ସମସ୍ତେ ଚଞ୍ଚଳ ଗାଧୋଇ ପଡ଼। ପିଠାପଣା ହେବ। କନକର ଆଜି ଜନ୍ମଦିନ। ପାଟ କହିଲା, ଚାରି ଭାଇରେ କୋଳପୋଛା ଝିଅ। କଳା ମାଣିକ, ଚମ୍ପା ଚାଙ୍ଗୁଡ଼ା, ବଉଳ ମାଳା, ତାରିଣୀ ସୂତା, ଗଜମୁକୁତା କନକଲତା। ଏହି ଅନର୍ଗଳ ବନିତା କବିତା ଲତା ଧାରା ଅବିରାମ ଗତିରେ ଚାଲିଥାନ୍ତା। କିନ୍ତୁ ଇତିମଧ୍ୟରେ କଳା ମେଘରେ ବିଜୁଳି ପରି କଳା ଝିଞ୍ଜିରି ଶାଢ଼ୀ ଖଣ୍ଡିଏ ପିନ୍ଧି କନକ ପ୍ରତିମା ସଦୃଶା କନକଲତା ସେଠାରେ ପହଞ୍ଚି ବୀଣା ବିନନ୍ଦିତ ସ୍ୱରରେ କହିଲେ, ନୂଆ ବୋହୂ, ଦେଖିଲ କେମିତି ପାଟ ମୋତେ ଇଙ୍ଗିତ କରୁଛି। ନୂଆ ବୋହୂମାନେ ଯଥେଷ୍ଟ ମୃଦୁ ଆନନ୍ଦ ଅନୁଭବ କରି ମନ ସୁଖରେ ହସିଲେ। ଅଦୂରସ୍ଥ ପାଟ କହିଲା, ତୁ ତ ଗୁହାରି କରୁଛି ଯାହାକୁ, ମୁଁ ତ ଜୁଆଇଁ କରିଛି ତାହାକୁ। ପାଟ କହିଲା, କାହିଁକି? ଇଙ୍ଗିତି କରିବି କାହିଁକି? ତମକୁ ମୁଁ ଇଙ୍ଗିତି କରିବି? ଯେ ଇଙ୍ଗିତି କଲା ସେ ତମଠୁ ଝାଡ଼ି ଝୁଡ଼ି ନଉ। ଏହା ଶୁଣି ସମସ୍ତେ ହସି ଉଠିଲେ। ଅପ୍ରଗଳଭା ବାଳିକା କନକଲତା ସେ ହାସ୍ୟ ଲହରୀରେ ଭାସିଗଲା। ହାରିଯାଇ ତୁନି ହୋଇ ରହିଲା। ତେଣେ ମା ଅନ୍ତରାଳରେ ରହି ଏ କଥା ଶୁଣିଲେ। ସେ ସବୁଆଡ଼େ ଥାନ୍ତି, ସବୁ ଦେଖନ୍ତି। ଚରକୀ ପରି ଉପର ଖଞ୍ଜା, ମଝି ଖଞ୍ଜା, ତଳ ଖଞ୍ଜା ନିମିଷକେ ବୁଲି ଦେଇ ଆସନ୍ତି। କେଉଁଠାରେ କିଛି କହିବାର ବା କରିବାର ଥାଏ, ତାହା ଦେଖିଲେ ବୋଲି ଦେଖାନ୍ତି। ପିଲାପିଲିଙ୍କର ଛୋଟ ଛୋଟ କଥା ଦେଖି ନ ଦେଖିଲା ପରି ଚାଲିଯାଆନ୍ତି। ସେ ଜାଣନ୍ତି କନକ ବଡ଼ କୋମଳ ପ୍ରାଣ। ଟିକିଏ କିଛି ହେଲେ ଝରଝର ତା ଆଖିରୁ ଲୁହ ଗଡ଼ି ପଡ଼େ। ସପ୍ତରଥୀ ଅଭିମନ୍ୟୁଙ୍କୁ ଘେରିଲା ପରି ତିନି ବୋହୂ ଓ ବୃଥା ବାବଦୁକା ପାଟ କୋମଳ ପ୍ରାଣା କନକଲତାକୁ ବେଢ଼ିଥିବାର ଜାଣିପାରି ସେଠାରେ ଆସି ଠିଆ ହୋଇଗଲେ। କହିଲେ, କିଲୋ ପାଟ, ବାସନ ମାଜୁଥିବୁ କି? ଆଜି ଘର କୋଠା ଦୁଆର ସବୁ ଲିପା ପୋଛା ହେବ। ବିଛଣା ବିଛିଣି ଧୁଆ ହେବ। ଆଣ ବଟା ହେବ। କେତେ କାମ ପଡ଼ିଛି। ତୁ ବାସନ ପାଖରେ ଦିନଯାକ ବସିଥିବୁ କି? ପାଟ ହାତ ଚଞ୍ଚଳ କରି କହିଲା, ନାଇଁ ମା, ସରିଲାଣି, ଯାଉଛି, ଚାଲ। ମୁଁ ଆଜି କନକ ଠାକୁର ପାଖକୁ ଯିବେ। ମା ଆଜି କନକ ଠାକୁର ପାଖକୁ ଯିବେ? କଥା ଶେଷ ନ ହେଉଣୁ
ସମ୍ଭାର୍ଜିନୀ ହସ୍ତା ପାଟର ଆଖି ଅଦୂରସ୍ଥ ଗଙ୍ଗଶିଉଳି ଗଛ ମୂଳରେ ପଡ଼ିଲା। ସେ ପାଟି କରି ଦୌଡ଼ି ଯାଇ ବଡ଼ ମଝିଆଣୀଙ୍କ 3 ବର୍ଷର ଶିଶୁ ଅଭିରାମ ଓରଫ ଡାକ ନାମ ଟୁଆଁ ମାଟି ଖାଉଥିବାର ଦେଖି ସଙ୍ଗେ ସଙ୍ଗେ ଗିରଫ କରି ଆଣିଲା। ମୁକ୍ତା, ରମା, ଉମା ପ୍ରଭୃତି ପିଲାମାନେ ଲିମ୍ବପତ୍ର ଆଣି ଟୁଆଁ ପାଟିରେ ଗୁଞ୍ଜିଦେଲେ। ଟୁଆଁ ଆଖି ଅଧେ ବୁଜି ଥୁ ଥୁ କରି ମୁହଁ ଚିଗୁଲେଇ ସେମାନଙ୍କୁ ଚିମୁଟିବାକୁ ଚେଷ୍ଟା କଲା। ନ ପାରି ଶେଷରେ ବାଳକର ଅମୋଘ ଅସ୍ତ୍ର ରୋଦନ ଆରମ୍ଭ କଲା। ଇତିମଧ୍ୟରେ ତା ମା ଆସି ତାକୁ କାଖ କଲେ। ଏତିକି ବେଳେ ଧାନ କୁଟୁଣୀ ଚମ୍ପି ଆସି ପହଞ୍ଚିଲାରୁ ପାଟ କହିଲା, ହେଇ ଚମ୍ପି ଅପା ତ ଆସିଲାଣି। କିଲୋ ଏତେବେଳ କାହିଁକି ହେଲା? ଚମ୍ପି, ଶୁଣିନା କି କାଲି ରାତିରେ ପରା ବାଘ ଆସିଥିଲା। ସକାଳେ ଗୁଡ଼ିଆ ସାହିରେ ସେଇ କଥା ପଡ଼ିଥିଲା। ମୁଁ ଆସୁ ଆସୁ ଟିକିଏ କାନ ଡେରିଦେଲି। ଫକୀରା ମା ଛେଳି ଛୁଆକୁ ନେଇଯାଇଛି। ପାଟ, ଯା ମ, ବାଘ ଆସୁଥିଲା। ବିଲୁଆ କି ଶିଆଳ ନେଇଯାଇଥିବ ମ। ଚମ୍ପି, ନାଇଲୋ, ମହାବଳ ବାଘ ଆସିଥିଲା ପରା। ଘାଟକୂଳ ବାଲିରେ ତା ପାହୁଲର ଚିହ୍ନ ପଡ଼ିଛି। ପାଟ, ପାହୁଲରେ କ'ଣ ମହାବଳ ବାଘ ନାଁ ଲେଖା ଅଛି? କଲରା ପତରିଆ ବାଘ ନହେଇଥିବ କାହିଁକି? ହୁଣ୍ଡା ବାଘ ହେଇଥିବ। ଭେରେଣ୍ଡା କଟାସ କି ଭୁଆଁ ବିରାଡ଼ିର ପାହୁଲ ପଡ଼ିଥିବ। କଥାରେ କହନ୍ତି, ବାଘ ନ ଦେଖିଲେ ବିରାଡ଼ି ଦେଖ, ଖଣ୍ଟ ନ ଦେଖିଲେ ବଣିଆ ଦେଖ। ଚମ୍ପି, କିଲୋ ମୋତେ ବଣିଆଣି ଦେଖାଇଲୁ ପରା। ବ୍ରାହ୍ମଣ ରଜା ଖଣ୍ଟ ପରଜା ଡହ ଡହ ଆମ୍ବିଳ ଶୀତଳ ଭଜା। ସଖୀ ଏ ବଡ଼ ମନ୍ଦ, କି ମୋତେ କ'ଣ ଆସେନା? ବିଧାତା ମୋତେ ନିରିମାଖି କଲା ବୋଲି ପୋଇଲି ପରିବାରିବି ଖୁଣ୍ଟିବି। ଆମ ବଣିଆ ଜାତିରେ ସେ କଥା ନାହିଁ ବୋଲି ମୁଁ ବାଳୁତ ବିଧବା ହୋଇ ଦୁଃଖଧନ୍ଦା କରି ଖାଇ କୁଡ଼ିଆ ଖଣ୍ଡିକରେ ପଡ଼ିଥାଏ। ହଲିଲା ପାଣିକି ଗୋଡ଼େ ଓଢ଼ାଏ ନାହିଁ। ତେବେ ବି ପଦେ ଶୁଣିବି କି? କାହିଁକି ନହିଲା ଏ ଘରଟା ନହିଲା? କୋଳି ଖାଇ କଳି ମଞ୍ଜି ପୋତିଛି କି କିଏ? ଇତ୍ୟାଦି। ଏହିସବୁ କଥା ଚମ୍ପି ଅନର୍ଗଳ ଅବିରାମ ଭାବରେ କିନ୍ତୁ ଟିକିଏ ଅନୁନାସିକ ସ୍ୱରରେ କହିଲା। ଆଖିରୁ 2 ଟୋପା ଲୁହ ମଧ୍ୟ ତାହାର ସୁନ୍ଦର ମସୃଣ ଗଣ୍ଡଦେଶ ଉପରେ ପ୍ରବାହିତ ହୋଇଗଲା। ଏପରି ସ୍ତ୍ରୀମାନେ ଅଜେୟା, କାରଣ ସେମାନେ ପଦକୁ 10 ପଦ କହିବେ, ତହିଁ ଉପରେ କାନ୍ଦିବେ, ଏଥିକି ବଳ କାହାର? ଇତିମଧ୍ୟରେ ପଦ୍ମାବତୀ ଆସି ଚମ୍ପାକୁ ଡାକି ନେଇ ଗୋଟିଏ କାର୍ଯ୍ୟରେ ଲଗେଇଦେଲେ। ପାଟକୁ କପଟ ଭର୍ସନା କରି କହିଲେ, ତୁ ଭାରି କଳିହୁଡ଼ି, କଣ୍ଟା ବାଡ଼ରେ ଲୁଗା ପକାଇବୁ, ଚାଲିଲା ଶଗଡ଼ରେ ହାତ ଦେବୁ। ପାଟ ମା'ଙ୍କୁ କିଛି କହେ ନାହିଁ। ଯୁବତୀମାନେ ଲାଜେଇ ପାଲା ଶୁଣିବା ସୁଖରୁ ବଞ୍ଚିତ ହୋଇ ପରସ୍ପର ମୁହଁ ଚାହାଁ ଚାହିଁ ହୋଇ ହସିଦେଲେ ଓ ମୁହଁ ଶୁଖେଇ ଚାଲିଗଲେ। କଳି କଜିଆ ଶୁଣିବାକୁ ବା ମଧ୍ୟସ୍ଥ ହୋଇ ଭାଙ୍ଗିବାକୁ ମନୁଷ୍ୟର ସ୍ୱତଃ କୌତୂହଳ ହୁଏ କାହିଁକି? ଲୋକେ କଳହ କରି ଆପେ ଅନ୍ୟ ଚକ୍ଷୁରେ କୃପାପାତ୍ର ହୋଇ ମଧ୍ୟସ୍ଥର ଆଶ୍ରୟ ନିଅନ୍ତି କାହିଁକି? ଏହି କଥାବାର୍ତ୍ତା ଅଭିରାମ ଓରଫ ଟୁଆଁ ବାବୁ ମନ ଦେଇ ଶୁଣୁଥିଲା। କଥାବାର୍ତ୍ତାର ପ୍ରଥମ ଅଂଶରେ ନାନା ପ୍ରକାରର ବାଘ ନାମ ଶୁଣି ସେ ମା'ଙ୍କ ଲୁଗାକୁ ସପଟେଇ ଧରି ମାତୃକୋଡ଼ରେ ଅଭୟ ଆଶ୍ରୟ ନେଇଥିଲା। ପରେ ଶେଷାଂଶରେ ତାର ପ୍ରିୟ ଖାଦ୍ୟ ଆମ୍ବିଳ କଥା ଶୁଣି ତା ପାଟିରୁ ତରଳ ପଦାର୍ଥ ବିଶେଷ ନିର୍ଗତ ହେଲା ଏବଂ ସେ ଆମ୍ବୁଲ ଦେ ବୋଲି କଟାଳିଲା। ବଧୂ ଦମୟନ୍ତୀ ପାଟ ଓ ଚମ୍ପିକୁ କହିଲେ, ନିଅ ସମ୍ଭାଳ, ସବା ଖାଇଏ ଢିଙ୍କି ଶାଳେ ଢେଙ୍କାନାଳ କଥା ଆଣି ପକାଇବେ। ବାଘ କଥାକୁ ଆଣି ଆମ୍ବିଳରେ ରଖିଲି। ମୁଁ ଏବେ ଆଚ୍ଛା ଅସନାଟାରେ ପଡ଼ିଲି। କରିବି କ'ଣ? ସେ କ'ଣ ଆଉ ପିଲା ହେଇଛି? ବାପ ଯେପରି ପୁଅ ସେହିପରି। ଯେଉଁ ନଟ ଧରିଛି ସେଇ ନଟ ଧରିଥିବ। ଏହି ସମୟରେ ଗୋଟିଏ ନେଉଳ ବାଡ଼ମୂଳେ ଦେଖାଗଲା। ଅଦୂରରେ କନକଲତା ଚାଙ୍ଗୁଡ଼ାରେ ଗଙ୍ଗଶିଉଳି ଫୁଲଗୁଡ଼ିକ ସାଉଁଟିଥିଲେ। ଭାଉଜଙ୍କ ବିପଦ ଦେଖି ପୂର୍ବ ଶତ୍ରୁତା ଭୁଲି କହିଲେ, ହଇରେ ଟୁଆଁ, ନେଉଳ ଦେଖ। ନେଉଳ ଦେଖି ଟୁଆଁ ଆମ୍ବିଳ ଭୁଲିଲା। ମା କୋଳରୁ ଓହ୍ଲାଇ ନେଉଳକୁ ବାଡ଼େଇବ ବୋଲି ବାଡ଼ି ଧରି ଦୌଡ଼ିଲା। ବିବର୍ତ୍ତନବାଦୀମାନେ କହନ୍ତି ପଶୁପକ୍ଷୀମାନେ ମାନବର ପୂର୍ବପୁରୁଷ। ପଶୁପକ୍ଷୀ ଦେଖିଲେ ମାନବ ଶିଶୁ ସୁଦ୍ଧା ତତ୍ପ୍ରତି ଆକୃଷ୍ଟ ହୁଅନ୍ତି।
ଏହି ଆକର୍ଷଣ ବା ବିକର୍ଷଣ କି ସେହି ଆଦିମ ସମ୍ପର୍କର ନିଦର୍ଶନ? ପିଲାମାନଙ୍କ ସଙ୍ଗେ ମାଙ୍କଡ଼ମାନଙ୍କର ଏତେ ବିବାଦ ବା ସାମଞ୍ଜସ୍ୟ କାହିଁକି? ସେ ଯାହା ହଉ, ଏହି ପ୍ରସଙ୍ଗରୁ ନାରୀ ମହଲରେ ପଡ଼ିଗଲା ନେଉଳ ପ୍ରସଙ୍ଗ। ପାଠ କହିଲା, ନେଉଳ ମୁହଁ ଚାହିଁଲେ ଯଶ ହୁଏ, ଯେଉଁ କାମକୁ ଯାଉଥିବ ସେ କାମ ହାସଲ ହୁଏ। ଗାଧୋଇ ସାରି ନେଉଳ ମୁହଁ ଚାହିଁ ମଝିଆ ନଅ ବୋହୂ ଅଭିକୁ ପାଇଥିଲି। ନେଉଳ ନିର୍ମୂଳି ମୂଳ ଦେଇ ସାପ କାମୁଡ଼ା ମଲା ମଣିଷକୁ ବଞ୍ଚାଏ। ସେଥିପାଇଁ ସାପ ନେଉଳକୁ ଭାରି ଡରେ। ନେଉଳକୁ ଦେଖି ରତ୍ନମଞ୍ଜରୀ ନାମ୍ନୀ ଅଭିରାମର 2 ବର୍ଷ ବୟସ୍କା ଭଉଣୀଟି ତାକୁ ଧରିବାକୁ ହାତ ବଢ଼ାଇ ଆ ଆ କହୁଥିଲା। ତାହାର ଅନ୍ତର୍ଧ୍ୟାନ ଦେଖି କାନ୍ଦି ଉଠିଲା। କନକଲତା ତାକୁ କୋଳରେ ଧରି ତାହାର ଚନ୍ଦ୍ରବଦନ ଚୁମ୍ବନ କଲେ। କହିଲେ, ତୋ ନାଁ ଆଜିଠାରୁ ହେଲା ନେଉଳି। ତୁ ନେଉଳ ଦେଖି କାନ୍ଦୁଛୁ? ନେଉଳି କହିଲା, ଦେଇ ମୋତେ ହଦା। ଦେଇ ତାକୁ ହଲାଇ ହଲାଇ ଖାଇଲା। ଗାଇଲା, ମୋ ଦେଇ ବାହା ହେବ କନ୍ଦରା ପାଡ଼ା, ବାଜା ବାସିଥିବ ଧାଡ଼ି କି ଧାଡ଼ା। ନେଉଳି କହିଲା, ବାଜା କାହିଁ, ମୁଁ ଦେଖିବି। ଯୋଗକୁ ଏହି ସମୟରେ ଗୋଟିଏ ଯୋଗୀ ଦାଣ୍ଡରେ କେନ୍ଦରା ବଜାଇ ଗୋବିନ୍ଦଚନ୍ଦ୍ର ଗୀତ ଆରମ୍ଭ କଲା। ପିଲାମାନେ ଦୌଡ଼ିଗଲେ। ନେଉଳିକୁ ନେଇ କନକଲତା ମଧ୍ୟ ଯାଇ ଦାଣ୍ଡ କୋଠାଘରେ ଜାଉଁଳି କବାଟକୁ ଆଉଜି ଠିଆ ହୋଇ ଗୀତ ଶୁଣିଲେ। ଏହି ଯୋଗୀ ଗୀତର ଭିନ୍ନ ଭିନ୍ନ ଗ୍ରାହକଙ୍କର ଗ୍ରାହକତାର କାରଣ ବିଭିନ୍ନ। ପିଲାମାନଙ୍କର ପ୍ରଧାନ ଆକର୍ଷଣ କେନ୍ଦରା। ସେ ବଡ଼ ମଜାରେ କୁଁ କୁଁ ବାଜୁଛି। କନକଲତା ବଡ଼ କୋମଳ ପ୍ରାଣା। ଏହି ଗୀତ ଶୁଣି ଅଜ୍ଞାତ ଗୋବିନ୍ଦଚନ୍ଦ୍ରଙ୍କ ଦୁଃଖରେ ତାଙ୍କ ପ୍ରାଣ ବିକଳ ହୋଇ ଉଠିଲା। ଆହା, କିଏ କାହାକୁ ନିରାଶ କରି ଯୋଗୀ ହୋଇଗଲା। କଥା ଅଛି, ତୁଳସୀ 2 ପତ୍ରରୁ ବାସେ, ବିଛୁଆତି 2 ପତ୍ରରୁ କୁଣ୍ଡେ ହୁଏ। ପୁଣି ଏହି ଗୀତର ବିଶିଷ୍ଟତମ ଶ୍ରୋତା ହରିଚନ୍ଦନଙ୍କର କନିଷ୍ଠ ପୁତ୍ର ରାଜେନ୍ଦ୍ର। ଆଜି ଏ କି ବିପରୀତ! ଏହି ରାଜେନ୍ଦ୍ର କଟକ କଲେଜରେ BA ପଢ଼ନ୍ତି। ଏ ଜଣେ ସମାଜ ସଂସ୍କାରକ, ସ୍ୱଦେଶ ହିତୈଷୀ, କବିତା ରଚକ, ପ୍ରବନ୍ଧ ଲେଖକ। ଏ ଯୋଗୀମାନଙ୍କୁ ଭିକ୍ଷା ଦେବା କଥାର ସମ୍ପୂର୍ଣ୍ଣ ବିରୋଧୀ। ତାଙ୍କର ମତ, ଯୋଗୀ ଗୁଡ଼ାକ ଅଳସୁଆ, ଲାଗି ନ ଖାଇ ମାଗି ଖାଇବାର ପ୍ରୟାସୀ। ନିଜ ମତର ସମର୍ଥନ କରି କହନ୍ତି, ଭାରତର ଦରିଦ୍ରତା ଏହି ମାଗିଖିଆ ଯୋଗୀ, କେଳା, ବୈଷ୍ଣବ, ଭିକ୍ଷୁକ, ବ୍ରାହ୍ମଣ, ନାଗା, ସନ୍ନ୍ୟାସୀମାନଙ୍କ ଯୋଗୁଁ। ଏମାନଙ୍କୁ ଦେବା ଅଧର୍ମ। କାରଣ ଏହାଦ୍ୱାରା ଆଳସ୍ୟ, ପ୍ରବଞ୍ଚନା, ଚୌର୍ଯ୍ୟକୁ ପ୍ରଶ୍ରୟ ଦିଆଯାଏ। ଅନେକ ଯୋଗୀ ଦିନରେ ଭିକ ମାଗି ରାତିରେ ଚୋରି କରନ୍ତି। କେତେକ ବୈଷ୍ଣବ ରାଧେ ଶ୍ୟାମ କରୁ କରୁ ଭଦ୍ର ପରିବାରରୁ ଯୁବତୀଙ୍କୁ ଭୁଲାଇ ନେଇଥିବାର ରାଜେନ୍ଦ୍ର 2ଟି ଗୋଟାଏ ଦୃଷ୍ଟାନ୍ତମାନ ଦିଅନ୍ତି। ପୁଣି ଦରିଦ୍ରାନ୍ ଭରକନ୍ତୟ ମା ପ୍ରଯଚ୍ଛେଶ୍ୱରେ ଧନମ୍ ଶ୍ଲୋକ ମଧ୍ୟ ଆଡ଼ାନ୍ତି। ତାଙ୍କର ମତ, ଏହି ଭିକ୍ଷୁକଙ୍କୁ ଭିକ୍ଷା ନ ଦେଇ କାର୍ଯ୍ୟ ଦେବା ଭଲ। ପାଶ୍ଚାତ୍ୟ ଦେଶ ପରି ବଡ଼ ବଡ଼ କାରଖାନା ହେବା ଉଚିତ। ଆଜି କିନ୍ତୁ ରାଜେନ୍ଦ୍ର ଉତ୍କନ୍ନ ହୋଇ ଗୋବିନ୍ଦଚନ୍ଦ୍ର ଗୀତ ଶୁଣୁଛନ୍ତି। ଏହାର ବିଶେଷ ହେତୁ ଅଛି। ସମସ୍ତ ଗୀତଟି ଶୁଣି ତାଙ୍କର ଏହି ମତ ହୋଇଅଛି ଯେ ଗୋବିନ୍ଦଚନ୍ଦ୍ର ଗୀତରେ କୌଣସି ବୌଦ୍ଧ ଶ୍ରମଣର ପ୍ରାଚୀନ ଇତିହାସ ପ୍ରଚ୍ଛନ୍ନ ଭାବରେ ନିହିତ ଅଛି। ସେ ଏହି ବିଷୟରେ ଗୋଟିଏ ପ୍ରବନ୍ଧ ଲେଖି କଲେଜ ସଭାରେ ପଢ଼ି ପରେ କୌଣସି ମାସିକ ପତ୍ରିକାରେ ପ୍ରକାଶ କରିବାର ମନସ୍ଥ କରିଛନ୍ତି। ଆମମାନଙ୍କର ତା ସହିତ ସମ୍ପର୍କ କ'ଣ? ଅଦା ବେପାରୀର ଜାହାଜ ମୂଲ କରିବାର କି ପ୍ରୟୋଜନ? ରାଜେନ୍ଦ୍ରଙ୍କ ପ୍ରବନ୍ଧ ଚିନ୍ତାରେ ଗୋଟିଏ ବାଧା ପହଞ୍ଚିଲା। ମୁଷ୍ଟି ଭିକ୍ଷା ଛଡ଼ା ରାଜେନ୍ଦ୍ର ଯୋଗୀକୁ ପ୍ରତ୍ନତତ୍ତ୍ୱର ପୁରସ୍କାର ସ୍ୱରୂପ କିଛି ତାମ୍ର ମୁଦ୍ରା ଦେଇ ପଠାଇଥିଲେ। ଏହି ଅପୂର୍ବ ପରିବର୍ତ୍ତନ ଦେଖି କନକଲତାଙ୍କର ଭାରି ଆନନ୍ଦ। ଏହି ବିଷୟ ଘେନି ଭାଇ ଭଉଣୀ ଭାଉଜମାନଙ୍କ ମଧ୍ୟରେ କେତେଥର ବାଦାନୁବାଦ ହୋଇଥିଲା। କନକ ବିଚାରୀ ଏକେ ଲାଜକଳି, ବିଶେଷ କଥା କହେ ନାହିଁ। ତହିଁରେ ପୁଣି ନବ୍ୟ ଶିକ୍ଷିତ କଲେଜ ପଢ଼ୁଆ ଭାଇର ଅନର୍ଗଳ ବକ୍ତୃତା ଶୁଣି ତାର ବୁଦ୍ଧି ହଜିଯାଏ। ସେ ତୁନି ହୋଇଯାଏ। ଆଜି ତାର ଜୟ। ସେ ମନେ ମନେ ଭାରି ଖୁସି ହୋଇ ଭାଇ ପାଖକୁ ଯାଇ କହିଲା, ଭାଇ, ନେଉଳିକି ନିଅ, ଛବି ଦେଖା। ଇତିମଧ୍ୟରେ ପାଟ ଯୋଗୀକୁ ମୁଠି ଦେଇ ଯିବାବେଳେ
ସାନ ବାବୁ ଚାକର ହାତରେ ଯୋଗୀକୁ ପଇସା ଦେଇଥିବା କଥା କହି ସ୍ତ୍ରୀ ମହଲରେ ଜୟ ଜକ୍କା ବଜାଇ ଦେଲା। ନୂଆ ବୋହୂମାନେ ଆସି କହିଲେ, କି ଯୋଗୀ କ'ଣ ପ୍ରେମ ଚିଟାଉ ଆଣିଥିଲା କି? ଏତେ ଟାଣ କୁଆଡ଼େ ଗଲା? ରାଜେନ୍ଦ୍ର ଟୁଆଁ ଆଉ ନେଉଳିକୁ ଛବି ଦେଖାଉ ଦେଖାଉ ହସି ହସି କହିଲେ, ଆଜି ବିଶେଷ କାରଣ ଅଛି। ଯେଉଁମାନେ କିଛି ଭଲ ଗୀତ ବୋଲି ବା ବାଦ୍ୟ ବଜାଇ ସମାଜର ଉପକାର କରିବେ, ସେମାନଙ୍କ କଥା ଭିନ୍ନ। ରାଜସ୍ଥାନର ଚାରଣମାନେ ସତୀ ଓ ବୀରମାନଙ୍କର ପୁଣ୍ୟ ଚରିତ ଓ ଜୟବନ୍ଦନା ଗାଇ ଗାଇ ଦେଶର ଅନେକ କଲ୍ୟାଣ କରିଥିଲେ। ସ୍ତ୍ରୀମାନେ କେତେକ ବୁଝିଲେ, କେତେକ ନ ବୁଝିଲେ ପରସ୍ପର ମୁହଁ ଚାହାଁ ଚହିଁ ହୋଇ ତଳ ଖଞ୍ଜାକୁ ଚାଲିଯାଇ ମନ ଇଚ୍ଛା ତାନେ ହସିଲେ। ବାଲେଶ୍ୱରର ଝିଅ ସାନ ମଝିଆଣୀ କହିଲା, ଆଲୋ ସେ କିଏ? ଜ୍ଞାନ ପାଗଳ ନା କିସ? କିସ ଉପରେ ତାନେ ହେଲା ହସ। ଚୋର ମନ ଗଣ୍ଠିରେ। ରାଜେନ୍ଦ୍ର ଜାଣନ୍ତି ଏ ସମାଜ ତତ୍ତ୍ୱ ଅଳ୍ପ ଶିକ୍ଷିତା ସ୍ତ୍ରୀମାନଙ୍କର ବୋଧଗମ୍ୟ ନାହିଁ। ପରେ ସମ୍ମିଳିତ ହାସ୍ୟର ଢେଉ କର୍ଣ୍ଣପଟରେ ଆଘାତ କରନ୍ତେ ମନେ ମନେ ଖେଦୋକ୍ତି କଲେ। ଏମାନଙ୍କୁ ମନୁଷ୍ୟ କରି ଶିକ୍ଷିତ ଯୁବକମାନଙ୍କର ସହଧର୍ମିଣୀ କରିବା କାଠିକର ପାଠ, ଗୋଟିଏ ଗଭୀର ସମସ୍ୟା। ଏହା ଭାବୁ ଭାବୁ ନିଜର ଭବିଷ୍ୟତ ଚିନ୍ତା ମନରେ ଜାଗ୍ରତ ହେଲା। ନିଜର ବିବାହ ସମସ୍ୟା ତ ସମ୍ମୁଖରେ କଠୋର ପରୀକ୍ଷା। ନିରକ୍ଷରା ବା ଅଳ୍ପ ଶିକ୍ଷିତା ଯୁବତୀଟିଏ ଆଣି କେବଳ ଶରୀର ସମ୍ପର୍କ ରକ୍ଷା କରି ପାଶବ ଜୀବନଯାପନ କରିବା ତାଙ୍କୁ ଅସହ୍ୟ ବୋଧ ହେଲା। ପୁଣି ହଳଦୀ ଲଗାଇ ସୋଲର ଦୋଳ ମୁକୁଟ ମୁଣ୍ଡରେ ପିନ୍ଧି ନଇଁ ନଇଁ ଚାଲି ଦୁବ ଘାସ ବାହାରେ ବାନ୍ଧି ବିରି ଚାଉଳ ବିଞ୍ଚିବା, କଉଡ଼ି ଖେଳିବା, ବେଦୀ ପାଖରେ ବସି ଅର୍ଦ୍ଧମୁଖ ପୁରୋହିତଙ୍କ ଅଶୁଦ୍ଧ ସଂସ୍କୃତ ଶ୍ଳୋକ ଶୁଣିବା ମରଣାଧିକ କଷ୍ଟକର ବୋଲି ପ୍ରତୀୟମାନ ହେଲା। ଏଣେ ପିତାମାତା ଓ ସମାଜ ତ୍ୟାଗ କରି ବ୍ରାହ୍ମ ବିବାହ କରିବା ଦୁଃସାହସିକ କାର୍ଯ୍ୟ। ତାଙ୍କ ସମଧର୍ମୀ କିଏ ଅଛି ବା ସେପରି ଦଳ କେଉଁଠି ସଂଗଠିତ ହୋଇଅଛି ଯେ ସେ ଉଭୟ ଆଡ଼ ରକ୍ଷା କରି ଜୀବନ ତରଣୀ ଚଳାଇ ନେବେ? ଅନେକ ଚିନ୍ତା ପରେ ଏହି ଶେଷ ମୀମାଂସାରେ ଉପନୀତ ହେଲେ ଯେ ଚିରକୌମାର୍ଯ୍ୟ ଅବଲମ୍ବନ କରିବେ। ତାଙ୍କ ମନରେ ଏହି ଭାବ, ସମସ୍ତେ ଯେ ବିବାହିତ ହେବେ, ଏହାର ଅର୍ଥ କ'ଣ? ଜଗତରେ କି ଉଚ୍ଚତର ମହତ୍ତର ବ୍ରତ କିଛି ନାହିଁ? ସମାଜରେ ଅଜ୍ଞାନ, ଅଶିକ୍ଷା, ରୋଗ, ଦୁର୍ଭିକ୍ଷ କେତେ ଶତ୍ରୁ କରାଳ ମୁଖ ବ୍ୟାଧାନ୍ନ କରି ଭାରତର ଶୋଣିତ ଶୋଷଣ କରୁଛନ୍ତି। ବିଧବା ବାଳିକା ଓ ଯୁବତୀମାନଙ୍କ ଆର୍ତ୍ତନାଦରେ ହିମାଳୟ, ବିନ୍ଧ୍ୟାଚଳ, ପଶ୍ଚିମାଘାଟ, ପୂର୍ବଘାଟ, ମାଲ୍ୟଗିରି, ମେଘାସନର ଉଚ୍ଚତମ ଶୃଙ୍ଗମାନ ପ୍ରତିଧ୍ୱନିତ ହେଉଅଛି। ସମାଜରେ ଜାତିଭେଦ, ପୌରୋହିତ୍ୟ, ବିବାହପଣ, ବୃଦ୍ଧ ବିବାହ, ଶିଶୁ ବିବାହ, ବାଳିକାର ଚିରବୈଧବ୍ୟ ପ୍ରଭୃତି ଦୁରନ୍ତ ହେୟ